ମୋ ପାଖରେ କିଛି ଖବର ନାହିଁ, ସବୁ ପତ୍ର ନେଇଯାଇଛନ୍ତି ଆଡମିନିଷ୍ଟ୍ରେସନ ବାଲା। ସେମାନେ କହିଲେ ଆମେ କରିବୁ, ଆପଣ କିଛି କରିବେନି, ୟୁ ଆର୍ ନଟ୍ ଅଥରାଇଜ୍ ବୋଲି କହି ଆମଠୁ ଆଗକୁ ସବୁ ନେଇଯାଇଛି। ଆମଠୁ ନେଇଗଲେଣି ବୋଧେ, ହଁ ମୋତେ ଉଇକ୍ ହେଇଯିବ ବୋଧେ। ସାର୍ ଆପଣ ତ ଜାଣିବି ମନେ ଥିବ କେତେ ଜଣ ମୃତ୍ୟୁବରଣ କରିଥିଲେ? ନାଇଁ କିଛି ମନେ ନାହିଁ, କିଏ କହିଲା ଗୁଡା ସେଟା ସବୁ ଯାହା ମିଛ କଥା ଗୁଡା, ଫିଗର ଗୁଡା ସବୁ ଗଲତ ଫିଗର ଆପଣଙ୍କୁ କିଏ ଗୋଟେ କହିଛି? ଆଚ୍ଛା, ଆପଣ ମାନଙ୍କର ଲୋକମାନେ ମୋ କଥାକୁ ମିସ୍ଇଣ୍ଟରପ୍ରିଟ କରୁଛନ୍ତି ବୋଲି ମୋତେ ବାଧ୍ୟ ହେଇକି ଚୁପ୍ ରହିବାକୁ ପଡୁଛି। କୋଭିଡ୍ ମୃତ୍ୟୁ ତଥ୍ୟକୁ ନେଇ ଅଠାକାଠିରେ ନୟାଗଡ଼ ସିଡିଏମ୍ଓ ପୁଣି ଗଣମାଧ୍ୟମକୁ ଦେଲେ ତାଳି ପକା ଜବାବ, କହିଲେ ଉଦ୍ଦେଶ୍ୟମୂଳକ ଭାବେ କରାଯାଉଛି ବଦନାମ। ନୟାଗଡ଼ ଜିଲ୍ଲାରେ କୋଭିଡ୍ ମୃତ୍ୟୁକୁ ନେଇ ସରକାରଙ୍କ ଶତଲୁଚା ଅଭିଯାନ ସାମ୍ନାକୁ ଆସିବା ପରେ ସଫେଇ ଦେଇଛନ୍ତି ସିଡିଏମ୍ଓ, କହିଛନ୍ତି ମୁଁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ କୌଣସି ତଥ୍ୟ ଦେଇନାହିଁ, କିମ୍ବା ସେ ତଥ୍ୟ ଦେବାକୁ ମୁଁ ଅଧିକୃତ ଅଧିକାରୀ ନୁହେଁ। ସେ ତଥ୍ୟ ନୟାଗଡ଼ ଚାନ୍ଦପୁର କୋଭିଡ୍ ହସ୍ପିଟାଲର ମୁଖ୍ୟ ହିଁ ଦେଇପାରିବେ। ଆଉ ଥରେ ଶୁଣନ୍ତୁ କଣ କହୁଛନ୍ତି ସିଡିଏମ୍ଓ। ମୋ ପାଖରେ କିଛି ଖବର ନାହିଁ, ସବୁ ପତ୍ର ନେଇଯାଇଛନ୍ତି ଆଡମିନିଷ୍ଟ୍ରେସନ ବାଲା। ସେମାନେ କହିଲେ ଆମେ କରିବୁ, ଆପଣ କିଛି କରିବେନି, ୟୁ ଆର୍ ନଟ୍ ଅଥରାଇଜ୍ ବୋଲି କହି ଆମଠୁ ଆଗକୁ ସବୁ ନେଇଯାଇଛି। ଆମଠୁ ନେଇଗଲେଣି ବୋଧେ, ହଁ ମୋତେ ଉଇକ୍ ହେଇଯିବ ବୋଧେ। ସାର୍ ଆପଣ ତ ଜାଣିବି ମନେ ଥିବ କେତେ ଜଣ ମୃତ୍ୟୁବରଣ କରିଥିଲେ? ନାଇଁ କିଛି ମନେ ନାହିଁ, କିଏ କହିଲା ଗୁଡା ସେଟା ସବୁ ଯାହା ମିଛ କଥା ଗୁଡା, ଫିଗର ଗୁଡା ସବୁ ଗଲତ ଫିଗର ଆପଣଙ୍କୁ କିଏ ଗୋଟେ କହିଛି? ଆଚ୍ଛା, ଆପଣ ମାନଙ୍କର ଲୋକମାନେ ମୋ କଥାକୁ ମିସ୍ଇଣ୍ଟରପ୍ରିଟ କରୁଛନ୍ତି ବୋଲି ମୋତେ ବାଧ୍ୟ ହେଇକି ଚୁପ୍ ରହିବାକୁ ପଡୁଛି। ଏବେ ଶୁଣନ୍ତୁ ସ୍ପଷ୍ଟୀକରଣ ଦେବା ପୂର୍ବରୁ କୋଭିଡ୍ ମୃତ୍ୟୁକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ କଣ କଥା ହୋଇଥିଲେ ସିଡିଏମ୍ଓ। ସାର୍ ଆମର ଯୋଉ କରୋନାରେ ମୃତ୍ୟୁ ପାଇଁ କେତେ ଜଣଙ୍କୁ ଭତ୍ତା ପାଇଁ ଆପଣଙ୍କୁ ଚିଠି କରାହେଇଛି ସାର୍ ସିଡିଏମ୍ଓ ଦେଇଛନ୍ତି? ସିଡିଏମ୍ଓ ଆମକୁ ଦେଇଛନ୍ତି 117। କରୋନାରେ ମୃତ୍ୟୁ ପାଇଁ ଟୋଟାଲ କେତେ ଦେଇଛନ୍ତି? ହଁ ଟୋଟାଲ ହିସାବରେ 117 ପାଇଛି ପରା। ଆଚ୍ଛା, 117 117 21 ହେଉଛି କରୋନା। ଆଜ୍ଞା, ଆଉ ବାକି 96 ଆମର ଆଉ। ସିଡିଏମ୍ଓ କହିଥିଲେ ନୟାଗଡ଼ ଚାନ୍ଦପୁର କୋଭିଡ୍ ହସ୍ପିଟାଲରେ ଦ୍ୱିତୀୟ ଲହରରେ କରୋନା ମୃତକଙ୍କ ସଂଖ୍ୟା 117, ଏହା ଭିତରୁ କେବଳ ନୟାଗଡ଼ ଜିଲ୍ଲାର ମୃତକଙ୍କ ସଂଖ୍ୟା 96। କିନ୍ତୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପୋର୍ଟାଲରେ ଥିବା ତଥ୍ୟ କହୁଛି ନୟାଗଡ଼ରେ ବର୍ତ୍ତମାନ ସୁଦ୍ଧା କୋଭିଡ୍ ମୃତ୍ୟୁ ସଂଖ୍ୟା 54, ଦ୍ୱିତୀୟ ଲହରରେ ମାତ୍ର 9 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ବିବାଦ ବଢ଼ିବା ପରେ ସରକାରଙ୍କୁ ସୁରକ୍ଷା ଦେବାକୁ ମୁହଁ ଖୋଲିଛନ୍ତି ଜିଲ୍ଲାପାଳ। ଆମର ଯେତେ ବି ଡେଥ୍ ହେଇଛି, ଆମେ ଯେଉଁ ତଥ୍ୟଟା ଯେଉଁ ଟୋଟାଲ ଡେଥ୍ ଅଛି ସେଟା ଆଗ ଅଡିଟ୍ ହେବ, ସେ ଅଡିଟ୍ ହେଲା ପରେ ଆମେ ଷ୍ଟେଟ୍କୁ ଦେବୁ ଆଉ ଷ୍ଟେଟ୍ ସେଟା ଡିକ୍ଲେୟାର କରିବ। ତ ଏବେ ଯାକେ ଯେତେ ଆମେ ଅଡିଟ୍ କରିକି ଦେଇଥିଲୁ ତା ଭିତରୁ ଯେଉଁ 9ଟା ଅଛି ଷ୍ଟେଟ୍ ଡିକ୍ଲେୟାର କରିଛି, ବାକି ସବୁ ଆମେ ଅଡିଟ୍ ପ୍ରୋସେସ୍ରେ ଅଛି, ସେଟା ଅଡିଟ୍ କରିକି ଆମେ ବହୁତ ଜଲ୍ଦି, ଅଲମୋଷ୍ଟ ଆମର ହେଇଗଲାଣି, ବହୁତ ଜଲ୍ଦି ଆମେ ଅଡିଟ୍ କରିକି ଷ୍ଟେଟ୍କୁ ଦେଇଦେବୁ ଆଉ ଷ୍ଟେଟ୍ରୁ ସେଟା ଡିକ୍ଲେୟାର ହେବ। ଆଉ ଯେଉଁ ତଥ୍ୟଟା ଆପଣ କହୁଛନ୍ତି ଡିଏସ୍ଏସ୍ଓଙ୍କ ପାଖରେ ଅଛି, ସେଟା ହେଉଛି ଟୋଟାଲ ଡେଥ୍ ଡ୍ୟୁରିଂ ଦି କୋଭିଡ୍ ପିରିୟଡ୍। ବିବାଦରେ ଫସିଯିବା ପରେ ବଦନାମ କଥା କହୁଛନ୍ତି ସିଡିଏମ୍ଓ। ଖାଲି ସେତିକି ନୁହେଁ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମୁଖିଆ ହୋଇ ମଧ୍ୟ ନିଜ ଜିଲ୍ଲାରେ କୋଭିଡ୍ରେ କେତେ ମୃତ୍ୟୁ ହୋଇଛି ତାହା ବି କହିବାକୁ ଅସମର୍ଥ। ଏବେ ପ୍ରଶ୍ନ ଉଠୁଛି, ଜିଲ୍ଲାପାଳ ଯେଉଁ ଅଡିଟ୍ ରିପୋର୍ଟ କଥା କହୁଛନ୍ତି ତାକୁ ସାର୍ବଜନୀନ କରିବାରେ ଅସୁବିଧା କେଉଁଠି? ଯଦି ଅଡିଟ୍ ସରିନି ତାହେଲେ ସିଡିଏମ୍ଓ 96 ଜଣଙ୍କ ନାଁ ସୁପାରିଶ କଲେ କେମିତି? ସରକାରଙ୍କ ମିଛ ପ୍ରଚାରର ସତ ଗୁମର ଖୋଲିବା ପରେ ହଡ଼ବଡ଼ି ଗଲେ କି ସିଡିଏମ୍ଓ? ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।